Hello friends, welcome to my YouTube channel ଆନିୟଜଙ୍କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ପିକ୍ଚରରୁ ଜାଣିପାରୁଥିବେ ଆଜି ଆମେ କି ରେସିପି ବନେଇବା। ଚାଲନ୍ତୁ ବନେଇବା ଦେଶୀ ଚିକେନ୍ ତରକାରୀ। ଏଇଠି ମୁଁ 1 କେଜି ଦେଶୀ ଚିକେନ୍ ନେଇଛି। ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ନେଇ ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେଇଛି। ଗୋଟେ କଢ଼ା ନେଇଛି, ସେଥିରେ କିଛି ସୋରିଷ ତେଲ ନେଇ ସେଥିରେ ଆଳୁ ଦେଇକି ତାକୁ କିଛି ସମୟ ପାଇଁ ଭାଜି ନେଇଛି। ଆଳୁ ଭାଜି ହେଲା ପରେ ମୁଁ ସେଥିରେ ତେଜପତ୍ର ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଲବଙ୍ଗ ଆଉ ଡାଲଚିନି ତାକୁ ଭାଜି ନେଇଛି। ଆଉ ସେଥିରେ ପିଆଜ ଦେଇକି ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପିଆଜ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ତ ମୁଁ ଏଇଠି 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତା ସହିତ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ମଧ୍ୟ ଦେଇଛି। ଆଉ କିଛି ଲୁଣ ଦେଇ ମୁଁ ତାକୁ ଭଲ ଭାବେ ଚଲେଇ ନେଇଛି। ଆଉ ମସଲା ପାଣି ମୁଁ ଅଳ୍ପ ଦେଇ ତାକୁ ଭଲ ଭାବରେ କଷି ନେଇଛି। ଏବେ କାଟି ରଖିଥିବା ଗୋଟେ ଟମାଟୋକୁ ତା ଦେହରେ ଦେବା। ମସଲା କିଛି ସମୟ କଷି ହେଇସାରିଲା ପରେ ଆମେ ରଖିଥିବା ମ୍ୟାରିନେଟ୍ ଚିକେନକୁ ଏବେ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମ ଚିକେନ୍ ଏବେ କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ଚିକେନରେ କେମିତି ପାଣି ଶୁଖି ଶୁଖି ଆସୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଏଇଟା ଦେଶୀ ଚିକେନ୍, ତ କଢ଼ାରେ ପୁରା ସିଝିବନି, ତ ମୁଁ ତାକୁ ପ୍ରେସର୍ କୁକର୍ ଦେଇ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଦେଇଛି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ଦେବି ଏବଂ ଯେଉଁ କଢ଼ାରେ ମୁଁ ଚିକେନ୍ କଷିଥିଲି, ସେଥିରେ କିଛି ପାଣି ନେଇ ସେ ପାଣିକି ଏଇଥିରେ ଆଡ଼୍ କରିବି। ଏବେ ମୁଁ ସେଥିରେ କିଛି ଗରମ ପାଣି ଦେଇ ତାକୁ କଭର୍ କରି ନେଇଛି। ସିଟି ମାରି ସାରିଲା ପରେ ମୁଁ ତାକୁ ଏୟାର ସହ ରଖିଦେଇଥିଲି। ଆଉ ତାପରେ ଖୋଲିଲା ପରେ ଏତେ ସୁନ୍ଦର ସ୍ମେଲ୍ ଆଉ ଏତେ ସୁନ୍ଦର ଦେଖାଯାଉଥିଲା ସେ, ଆପଣମାନେ ବି ଦେଖିପାରିବେ। ଫାଇନାଲି ଏବେ ଟେଷ୍ଟ କରିବା ଟାଇମ୍। ମୋତେ ତ ଦେଖିକି ବହୁତ ଲୋଭ ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ମୋତେ।